ଭଦ୍ରକ ବାସୁଦେବପୁର ବ୍ଲକ ମନ୍ତେଇ ନଦୀ ପଠାରୁ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଗାଁଖାଲି ପର୍ଯ୍ୟନ୍ତ ଲମ୍ବିଛି ଏହି କୋଷ୍ଟ କେନାଲ। ଇଂରେଜ ଶାସନ କାଳରେ 1866 ନଙ୍କ ଦୁର୍ଭିକ୍ଷ ବେଳେ ଲୋକମାନଙ୍କୁ ଖାଦ୍ୟ ବଦଳରେ କାମ ଦେବା ଲକ୍ଷ୍ୟରେ ଖନନ କରାଯାଇଥିଲା ଏହି କେନାଲ। ସେତେବେଳେ ଏହାର ଲମ୍ବ ଥିଲା 126 କିଲୋମିଟର। ଇଂରେଜଙ୍କ ନୌବାଣିଜ୍ୟ ସହିତ କେନାଲ ପାର୍ଶ୍ୱ ଜମିକୁ ଜଳସେଚନ ଓ ବନ୍ୟା ଦାଉରୁ ରକ୍ଷା କରିବା ସହ ପଶ୍ଚିମବଙ୍ଗରୁ ପଟିଆ ଡଙ୍ଗା ଓ ଇଷ୍ଟମାରୀ ଯୋଗେ ଓଡ଼ିଶାକୁ ମାଲ ପରିବହନ ପାଇଁ ଏହି କେନାଲ ଥିଲା ଏକମାତ୍ର ମାଧ୍ୟମ। ଏ ରାଜ୍ୟର ଲୋକମାନେ ସେତେବେଳେ କଲିକତା ସହିତ ସିଧାସଳଖ ବାଣିଜ୍ୟ କାରବାର କରିପାରୁଥିଲେ ଲଞ୍ଚ ଆଉ ଷ୍ଟିମର ଯୋଗେ, ଯାହାଫଳରେ କି ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେଉଥିଲା। ବର୍ତ୍ତମାନ ଆମେ ଦାବି କରୁଛୁ କୋଷ୍ଟ କେନାଲର ପୁନରୁଦ୍ଧାର କରାଯାଉ ଏବଂ ଯେଭଳି ଭାବରେ ସେତେବେଳେ ନୌବାଣିଜ୍ୟ କାରବାର ଚାଲିଥିଲା, ବ୍ୟବସାୟ ବାଣିଜ୍ୟ ଚାଲିଥିଲା କଲିକତା ସହିତ, ଏହା କରାଗଲେ ଏ ବ୍ୟାପକ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହୋଇପାରିବ। ଏହି କେନାଲରୁ ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାହା ବି ଆଜି କୁଆଡ଼େ ଉଭାନ ହୋଇଗଲାଣି। ତାର କାରଣ ହେଉଛି ଯେ ଲୋକ କୋଷ୍ଟ କେନାଲ ଧୀରେ ଧୀରେ ପୋତି ହୋଇଗଲାଣି। ତାର ଯେଉଁଠି ଉତ୍ପତ୍ତି ସ୍ଥଳ ଚାରିବାଟିଆ ମନ୍ତେଇ ନଦୀ ମୁହାଣ ସେଟା ମାନେ ପୋତି ହୋଇଗଲାଣି, ତେଣୁ ଆଉ ସେ କୋଷ୍ଟ କେନାଲ ନାହିଁ କି ଲୋକମାନେ ଜୀବିକା ନିର୍ବାହ କରିବାର କୌଣସି ଉପାୟ ନାହିଁ। ସେହି ପୁରାତନ କୋଷ୍ଟ କେନାଲ ଏବେ ତାର ନିଜସ୍ୱ ହରାଇ ସାରିଛି। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହି କେନାଲ ଧୀରେ ଧୀରେ ପୋତି ହୋଇଗଲାଣି। ଏହାର ସୁଯୋଗ ନେଇ କେତେକ ଜମି ମାଫିଆ ଓ ଚିଙ୍ଗୁଡ଼ି ମାଫିଆ କେନାଲକୁ ନିଜ ଅକ୍ତିଆରକୁ ନେଇ ଚାଷ ଜମେଇ ଦେଲେଣି ତ ଆଉ ଏହାକୁ ପୋତି ଚିଙ୍ଗୁଡ଼ି ଚାଷ ପାଇଁ ପୋଖରୀ କଲେଣି। ଏହି ଦୃଶ୍ୟ ଦେଖି ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି। କେନାଲରେ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନାହିଁ, ଫଳରେ ଜମିକୁ ଲୁଣାପାଣି ମାଡ଼ି ଲକ୍ଷ ଲକ୍ଷ ଟଙ୍କାର ଚାଷ ଉଜାଡ଼ି ହେଉଛି। କିନ୍ତୁ ଆମର ଅନୁଭୂତି ହେଲା ଯେ ଲୋକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଏବେ ବି ଆନ୍ତରିକ ଇଚ୍ଛା ରଖିଛନ୍ତି, କାହିଁକିନା ଯଦି ସେଠି ଜଳ ଠିକ୍ ଭାବରେ ଚାଲିବ ବା ସେଠି ଯଦି ତାକୁ ପୁନରୁଦ୍ଧାର ହେବ ସେଥିରେ ମତ୍ସ୍ୟ ସମ୍ପଦର ବିକାଶ ହୋଇପାରିବ, ନୌବାଣିଜ୍ୟର ବିକାଶ ହୋଇପାରିବ, ଇଭେନ୍ ଆପଣଙ୍କର ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ। ଇଭେନ୍ ନ୍ୟାସନାଲ୍ ୱାଟର ବି ଜାତୀୟ ଜଳପଥ 5 ସାଙ୍କ୍ସନ୍ ହୋଇକି ଅଛି, କିନ୍ତୁ କେଉଁଠି ନା କେଉଁଠି ଆମମାନଙ୍କର ଯେଉଁ ସେଇ ମାତ୍ରାର ଯେଉଁ ସଚେତନତା ନାହିଁ ବୋଲି ସେମିତି ପରିତ୍ୟକ୍ତ ଅବସ୍ଥାରେ ରହିଯାଉ। ଆମେ ଚାହୁଁଛୁ ଏଇଟାକୁ ଖୋଳାଯାଉ, କିନ୍ତୁ ଖୋଳିକି ତାର ହାଇଟ୍ ଲେବୁଲରେ ପ୍ରୋଜେକ୍ଟଟା ବାନ୍ଧିଲେ ସେଇଟା ଫଳପ୍ରଦ ହେବ। ପାଣି ଆପଣ ଯଦି ମଡ଼େଇବେ ଚାଷ ଜମି ହେଉ ବା ଯେକୌଣସି ଚାଷ ହେଉ, ଚାଷକୁ ପାଣିଟା ଦରକାର। ସେ ମାଛ ଚାଷ ହେଲେ ପାଣି ଦରକାର, ଧାନ ଚାଷ ହେଲେ ପାଣି ଦରକାର, ପନିପରିବା ହେଲେ ପାଣି ଦରକାର। ତେଣୁ ପାଣି ପାଇବାକୁ ହେଲେ ଏଇଟା ହାଇଟ୍ ଲେବୁଲରେ ଯଦି ପାଣି ଷ୍ଟୋରେଜ୍ କରିବେ, ଏଇଠି ଫାଉଣ୍ଡେସନ୍ କରି ଲିଫ୍ଟ କରି ମତେଇରୁ, ସେ ପାଣି ଦରକାର ପଡ଼ିଲେ 2-3 ମାସ ଲୋକଙ୍କୁ ଯୋଗାଇବ ପାଣି, ଏଇଟା ଭାଷ୍ଟ ଏରିଆ ଯୋଗାଇବ। ଆଉ ଏମିତି ଏଇ ଲେବୁଲରେ ଖୋଳି ଦେଇକି ଗାତ କରିଦେଇକି ପାଣି ଲିଫ୍ଟ କରିକି ଦେବା, ସେଗୁଡ଼ା ସବୁ ଫେଲୁଅର୍ ହେଉଛି। ଯଦି ଏହି କେନାଲର ପୁନରୁଦ୍ଧାର କରାଯାଇପାରନ୍ତା ତାହେଲେ ଉପକୃତ ହୁଅନ୍ତେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ବହୁ ଚାଷୀ। ତୁରନ୍ତ ସେହି ପୁରାତନ କାଳର କୋଷ୍ଟ କେନାଲକୁ ପୁନରୁଦ୍ଧାର କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ଐତିହାସିକ ନୌବାଣିଜ୍ୟର ମୁଖସାକ୍ଷୀ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଇଏ ସେହି କୋଷ୍ଟ କେନାଲ ଦିନ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ଷ୍ଟିମର ଏଇଠାରେ ହିଁ ଲାଗୁଥିଲା, ବାଣିଜ୍ୟ କାରବାର ଚାଲିଥିଲା। ହେଲେ ଯାହା ଏବେ ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ପୋତିବାକୁ ବସିଛି, ଯଦି ଏହାର ପୁନରୁଦ୍ଧାର କରାଯାଇପାରନ୍ତା ତାହେଲେ ଜଳପଥର ଗମନାଗମନ ସହିତ ଚାଷୀମାନଙ୍କର ଜଳସେଚନରେ ସୁବିଧା ହୁଅନ୍ତା। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।